ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୃଥିବୀରେ ଏମିତି ବି କିଛି ଜାଗା ଅଛି, ଯେଉଁଠିର ବାସିନ୍ଦା ପୁରାତନ ଶୈଳୀର ଜୀବନଯାପନ କରୁଛନ୍ତି, ଯେଉଁମାନଙ୍କୁ ଆମ ହିଷ୍ଟ୍ରିରେ ଆଦ୍ୟ ମାନବ ଭାବରେ ବ୍ୟାଖ୍ୟା କରାଯାଇଛି? ସେହି ପୁରାତନ ପ୍ରକ୍ରିୟା, ସେହି ପୁରାତନ ପଦ୍ଧତିର ଉପଯୋଗ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ହଁ ଫ୍ରେଣ୍ଡସ୍, ସେଭଳି ଗୋଟେ ଜାଗା ହେଉଛି ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ, ଯାହାର ଚାରିପଟେ ପାଣି, ଯାହାକୁ ଆମେ ଦ୍ୱୀପ କହୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗୋଟେ ଅଂଶ। ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟାର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହା 60 ସ୍କୋୟାର କିଲୋମିଟର ବିଶିଷ୍ଟ ଗୋଟିଏ ଛୋଟ ଦ୍ୱୀପ, ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଏଠାରେ ରହୁଥିବା ଲୋକମାନଙ୍କୁ ନର୍ଥ ସେଣ୍ଟିନେଲିଜ୍ କୁହାଯାଏ। ଏମାନଙ୍କର ଜୀବନଯାପନ ଶୈଳୀ ଆଦିମ ମାନବମାନଙ୍କ ପରି। ଏମାନଙ୍କୁ କୃଷି କାର୍ଯ୍ୟ ବିଷୟରେ କିଛି ଜଣା ନାହିଁ। କୃଷି କାର୍ଯ୍ୟର ଆବିଷ୍କାର 12 ବର୍ଷ ପୂର୍ବରୁ ହୋଇଯାଇଥିଲେ ମଧ୍ୟ ଏମାନଙ୍କୁ ସେ ବିଷୟରେ କିଛି ଜଣା ନାହିଁ। ଏମାନେ ଖାଦ୍ୟ ଭାବରେ ଫଳମୂଳ, ପଶୁ ଶିକାର ଆଉ ମାଛ ଧରି ଖାଆନ୍ତି। ଏମାନେ ପଶୁ ଶିକାର ପାଇଁ ପୁରାତନ ଶୈଳୀରେ ନିର୍ମିତ ଧନୁଶର ବ୍ୟବହାର କରନ୍ତି। ପୋଷାକ ଭାବରେ ଗଛର ପତ୍ର ବକଳ ବ୍ୟବହାର କରନ୍ତି। ଏମାନଙ୍କର ନିଜସ୍ୱ ଭାଷା ଅଛି, ଯାହାଦ୍ୱାରା ସେମାନେ କଥାବାର୍ତ୍ତା ହୁଅନ୍ତି। ଏହା ଆମ ସମସ୍ତ ଭାଷାଠାରୁ ବହୁତ ଅଲଗା, ବହୁତ ଭିନ୍ନ, ଯାହାକୁ ବୁଝିବା ବହୁତ କଷ୍ଟକର। ଏହି ଦ୍ୱୀପ ସବୁଠୁ ବିଚ୍ଛିନ୍ନ ହୋଇକି ଅଛି। ଏମାନଙ୍କର କାହା ସହିତ ବି ଯୋଗାଯୋଗ ନାହିଁ।